ନମସ୍କାର, ନ୍ୟୁଜ୍ 121ର ଆଉ ଏକ ନୂଆ ଖବରକୁ ସ୍ୱାଗତ। କୋଭିଡ୍ କଟକଣାରେ ଅନୁଷ୍ଠିତ ହେଲା ଭଦ୍ରକ ପୁରାତନ ଛାତ୍ର ସଂସଦର କାର୍ଯ୍ୟକାରିଣୀ ବୈଠକ। କଲେଜର ହୀରକ ଜୟନ୍ତୀ ନେଇ ହେଲା ଆଲୋଚନା। ଭଦ୍ରକ କଲେଜର ରସାୟନ ବିଭାଗ ପରିସରରେ ଭଦ୍ରକ କଲେଜ ପୁରାତନ ଛାତ୍ର ସଂସଦର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସଂସଦର ସଭାପତି ଦେବେନ୍ଦ୍ରନାଥ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ବର୍ଷ କଲେଜର ଡାଇମଣ୍ଡ ଜୁବଲି ପାଳନ ପାଇଁ ବୈଠକରେ ଆଲୋଚନା କରାଯାଇଥିବା ବେଳେ ନାକ୍ ଟିମ୍ କଲେଜ ପରିଦର୍ଶନ ଆସିବାକୁ ଥିବାରୁ ଟିମ୍କୁ ସହଯୋଗ କରିବାକୁ ସମ୍ପାଦକ ଅଜୟ ନାୟକ ଅନୁରୋଧ କରିଥିଲେ। ଏଇଆ ଯେ ଆସ୍ତେ ଆସ୍ତେ ଆପଣ ଦେଖିବେ, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ସୀମାର ପଡ଼ୋଶୀ ରାଜ୍ୟ ଯେମିତି ଓଡ଼ିଶା ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରି ତାଙ୍କ ନିଜ ରାଜ୍ୟକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ଏଥିସହିତ କଲେଜ ପରିସରରେ କିଛି ବାସିନ୍ଦା ରାସ୍ତା ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରିବାକୁ ସମ୍ପାଦକ ଶ୍ରୀ ନାୟକ ପ୍ରସ୍ତାବ ଦେଇଥିଲେ। ବସ୍ତି ମାଟି ପକେଇକି ରାସ୍ତା ନେଉଛି। ପ୍ଲସ୍ ଆମର ଯେଉଁ ନାକ୍ ଟିମ୍ ଆସିବ, ସେ ନାକ୍ ଟିମ୍ ଉପରେ କେତେ ଦୂର କ'ଣ ହେଲା, ସେ ବିଷୟରେ ସମୀକ୍ଷା କରିବା ପାଇଁ ମିଟିଂ ଡକା ହେଇଛି। ଆଲୋଚନା ହେଲା ପାଇଁ ଏଇଆ, ସେ ଯିଏ ଯେଉଁ ଲୋକ ରାସ୍ତାର ମାଟି ପକାଉଛି ଆମ କଲେଜ ଜାଗାରେ, ତାକୁ କାଲି ସମସ୍ତେ ଯିବେ, ବନ୍ଦ କରିବେ। ଆଉ ନାକ୍ ଟିମ୍ ପାଇଁ ଆଜି ଗୋଟେ କମିଟି ଗଠନ କରାହେବ। ଏମ୍ ଏଲ୍ ଏ ଆସିବା କଥା, ଏମ୍ ଏଲ୍ ଏଙ୍କର ଇଏ ଅଛି, ଆଉ ଗୋଟେ ମିଟିଂ ଅଛି। ଯଦି ସେ ମିଟିଂ ସରିଯାଏ ଆସିବେ, ନହେଲେ ସେ ପରେ ପୁଣି ପୁଣି ମିଟିଂ କରିକି ଆମେ ଡାକିବୁ ଆଉ। ଗୋଲ୍ଡେନ୍ ଜୁବଲିର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ରଖିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବୈଠକର କଲେଜର ପ୍ରିନ୍ସିପାଲ ଉମାକାନ୍ତ ସାହୁ, ପୂର୍ବତନ ଅଧ୍ୟକ୍ଷ ଶୈଳେନ୍ଦ୍ର ମହାପାତ୍ର, ପ୍ରଫେସର ବଳରାମ ମିଶ୍ର, ଡକ୍ଟର ରାଧା ବିନୋଦ ନାୟକ, ପୁରାତନ ଛାତ୍ର ପବନ ଶର୍ମା, ଅଭୟ ଦ୍ୱିବେଦୀ, ଚାରୁଲତା ମହାପାତ୍ର, ବିଜୟ ସାହୁ, ହରମୋହନ ଜେନା ପ୍ରମୁଖ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ। ଆମ ଛାତ୍ର, ଭଦ୍ରକ ମହାବିଦ୍ୟାଳୟ, ଭଦ୍ରକ। ଆଜ୍ଞା, ଭଦ୍ରକ ମହାବିଦ୍ୟାଳୟ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ। 1947 ମସିହା ଜୁଲାଇ ମାସ 6 ତାରିଖରେ ଇଏ ପ୍ରତିଷ୍ଠା ହେଇଥିଲା। ତେଣୁ ଏ ବର୍ଷ 75ତମ ପ୍ରତିଷ୍ଠା ଦିବସରେ ଯେଉଁ ଆଗାମୀ ଜୁଲାଇ ମାସରେ ପଡ଼ିବ, ସେଇଟା ହେଉଛି ହୀରକ ଜୟନ୍ତୀ ବର୍ଷ। ତା ପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ପୂର୍ବରୁ ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ଆଜି ବି ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି ବର୍ତ୍ତମାନ। ସେ ବୈଠକରେ କେମିତି ସୁରୁଖୁରୁରେ ଇଏ ହୀରକ ଜୟନ୍ତୀ ପାଳନ କରାଯିବ, କଲେଜରେ କେମିତି ଉନ୍ନୟନ ବିଭିନ୍ନ କ୍ଷେତ୍ରରେ ହେବ, ସେଥିପାଇଁ ଆଲୋଚନା ଚାଲିଛି। ଆଉ ପୂର୍ବତନ ପ୍ରିନ୍ସିପାଲ ମାନେ ଅଛନ୍ତି, ପୁରାତନ ଛାତ୍ରମାନେ ଅଛନ୍ତି। କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି। ଅମରେନ୍ଦ୍ର ବିଶ୍ୱାଳଙ୍କ ସହଯୋଗିତାରେ ଅନୁଷ୍ଠିତ ବୈଠକରେ ସରୋଜ ତପନ ଦାସ, ରାଧା ଦାସ, ଗଦାଧର ବଳ, ସରୋଜ କୁମାର ଦାସ, ପଦ୍ମନ ରାୟ, ଅଭୟ ଦାସ, ଗୋକୁଳାନନ୍ଦ ମହାନ୍ତି, ରମାକାନ୍ତ ଲେଙ୍କା, ଭାଗବତ ତ୍ରିପାଠୀ, ରୂପକ ରାୟ, ରାକେଶ ପଣ୍ଡା, ଚର୍ଚ୍ଚିକା ମହାପାତ୍ର ପ୍ରମୁଖ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ।